Hello everybody. Good morning. I am Professor Devasis Hota, Vice Principal of Modern Institute of Technology and Management, a big and reputed organization situated near Kontawad, Bhubaneswar. Thank you once again to all my viewers and subscribers for your response, for your appreciation. Today my topic is innovative and very, very essential for one and all. Spiritual routine. Sabubele ami routine korche na? Engineering ho, medical ho, schooling ho, plus two ho, samastangro routine achi. Kintu ame samaste aau gote routine koriba kotha. Period nai. Now the theme, try to understand what I want to say. କାହାରିକୁ ଆମେ ଆଜି ହେଲ୍ପ କରିବାର ଅଛି ବା କରିଛେ କି ୱି ହାଭ୍ ଟୁ ହେଲ୍ପ ଏନି ୱାନ୍ ଏଭ୍ରିଡ଼େ କାହା ମୁହଁରେ ହସ ଦେଇଛେ କି ବା କେହି ଆମ ପାଇଁ ଆଜି ସ୍ମାଇଲ୍ କରିଛି କି ୱି ହାଭ୍ ଟୁ ସ୍ମାଇଲ୍ ୱି ହାଭ୍ ଟୁ ସ୍ମାଇଲ୍ ଇନ୍ ଫ୍ରଣ୍ଟ ଅଫ୍ ଅଦର୍ସ ଟୁ ମେକ୍ ଅଦର୍ସ ସ୍ମାଇଲ୍ ଆଜି ଯାହା ହେଲେ କିଛି ଭଲ ବହି ମୁଁ ପଢ଼ିଛି କି ସେଲ୍ଫ ଆସେସମେଣ୍ଟ କରନ୍ତୁ ଆକର୍ଡ଼ିଂଲି ରୁଟିନ୍ ତିଆରି କରିବେ କିଛି ଭଲ ବା ମୋଟିଭେସନାଲ୍ ଭିଡ଼ିଓ ଦେଖିଛି କି ପ୍ରତିଦିନ ଗୋଟିଏ ଭଲ ବହି ପଢ଼ନ୍ତୁ ଲେଟ୍ ଇଟ୍ ବି ଟୁ ପେଜେସ୍ ପଢ଼ନ୍ତୁ ପଢ଼ିବାର ଅଭ୍ୟାସ କରନ୍ତୁ ବିକଜ୍ ରିଡର୍ସ ଆର୍ ଦ ଲିଡର୍ସ ଭଲ ଭଲ ଭିଡ଼ିଓ ଦେଖନ୍ତୁ ଦେର୍ ଆର୍ ସୋ ମେନି ଥିଙ୍ଗସ୍ ଟୁ ନୋ ବହୁ ଜିନିଷ ଅଛି ୱି ଡୋଣ୍ଟ ନୋ ହ୍ୱାଟ୍ ୱି ଡୋଣ୍ଟ ନୋ ମଣିଷ ତ ସେ କଥା ବି ଜାଣିନି କେତେ କଥା ସେ ଜାଣିଛି ପ୍ରତି ମୁହୂର୍ତ୍ତରେ ନିଜକୁ ହଜେଇ ଦିଅନ୍ତୁ କନଷ୍ଟ୍ରକ୍ଟିଭ୍ ୱାର୍କରେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ରୁହନ୍ତୁ ଅଲମାଇଟି ଉପରେ 100% ଫେଥ୍ ରଖନ୍ତୁ ଆଉ କର୍ମ କରିଚାଲନ୍ତୁ ପ୍ରତିଦିନ ରାତିରେ ଫିଲ୍ଅପ୍ କରନ୍ତୁ ସ୍ପିରିଚୁଆଲ ରୁଟିନ୍ ଦେନ୍ ୟୋର୍ ଲାଇଫ୍ ୱିଲ୍ ବି ସମଥିଙ୍ଗ ଏଲ୍ସ ଭେରି ଭେରି ଡିଫରେଣ୍ଟ ଫ୍ରମ୍ ଟୁଡେ ଟ୍ରାଏ ଫ୍ରମ୍ ଟୁଡେ Thank you.